ବାପା ଆଜି ମୁଁ ମୋର ଶେଷ କର୍ତ୍ତବ୍ୟ କରିବି ବାପା। ଆଜି ମୁଁ ତୁମକୁ ଦାହ କରି ମୁଁ ମୋର ଶେଷ କର୍ତ୍ତବ୍ୟ କରିବି। ଆଉ ଏ ଦୁନିଆ ଆଗରେ କହି ରଖିବି ଯେ ବହି ଯାଉଥିବା ମୋ ଆଖିର ଲୁହ ଆଖିରୁ ଆରମ୍ଭ ଓଠରେ ଶେଷ। କଣ
ନା ଲାଜ ବୋଲି କିଛି ଅଛି ନା କଣ ବା? ଆଲୋ ଏଇ ଗୋଟେ ଲୁଗାକୁ ତ ଧୋଇ ଶୁଖାଇ ପିନ୍ଧୁଛୁ। ବାପା ଘରନ୍ତୁ କେତେ ଲୁଗା ଆଣି ପକେଇଛୁ ଯେ ଗଣ୍ଠିରୁ ବାହାର କରି ଲୁଗାଟା ବି ଲୁଗା। ବୋଉ ମୋ ପାଖକୁ ଟିକେ ଆସ ବୋଉ। ବୋଉ ମୋ ପେଟ। ବୋଉ ବୋଉ ମତେ ଟିକେ ଧର। ବୋଉ ବୋଉ ମଲା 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 ମୁଁ ତ ବାଞ୍ଛଲ ନାଇଁ ମୁଁ ତ ବାଞ୍ଛଲ। ତୁ ମତେ ପିଲା ଜନ୍ମ ଶିଖାଉଛୁ। ଆଲୋ ଏଇ ପାରୁଛୁ ତୁ ଜନ୍ମ କରେ ମତେ ତ ମାରେ। କିଛି କରିବାର ନାହିଁ ହେଲା। ଭଲ ଲାଗି ମାରୁଛୁ। ପାରୁନି ପେଟ। ଭଲ ଲାଗି ମାରବା କଣ ଯାଇଛି ବା? ମୋର ମୋର କିଛି କରିବାର ନାହିଁ। ଧୀରେ ବୋଉମା ଧୀରେ ଚାଲ। ଝୁଣ୍ଟି ପଡ଼ିଲେ ପିଲା ଉପରେ ପ୍ରଭାବ ପଡୁ। ମତେ ଭାରି କଷ୍ଟ ଲାଗୁଛି ମୋ ବହୁର ପିଲାପିଲି ହେବ ନା ମା। ବୋଉ ମାମୁଁ ବୋଉ କାନ୍ଦେ ନା ମା ମୁଁ ତ ପାଖେ ପାଖେ ଅଛି। ମା ବ୍ୟସ୍ତ ହୁଅନାରେ ମା ମୁଁ ତ ପାଖେ ପାଖେ ଅଛି। ମା ବ୍ୟସ୍ତ ହୁଅନାରେ। ବୋଉମା ବୋଉମା ପେଟ ନାହିଁ। ବେଳେ ବେଳେ ଭୋକ ରହିଲେ ପେଟ ଏମିତି ମାରି ହୁଏ। ହେଇଟି ପେଟେଇକି ଶୋଇପଡ଼ କିଛି ଅସୁବିଧା ହବ। ଶୋଇପଡ଼ ଭଲ ହେଇଯିବ। ସମ୍ଭାଳିକି ଯାଅ ସେ ପେଟରେ କ'ଣ ଅଛି କେଜାଣି ଭଗବାନ ସେ କ'ଣ ମୁଖର ଭଳିଆ ଜଣାବୁ। ସେତ ଓଜନ ମୋଟା ଲୋକକୁ କିଛି ଟାଣି ହଉ ଟାଣି ନାନୀଲୋ ଏବେ ସମୟ ଆସି ଯାଇଥିଲ ନାନୀ। ବୋଉ ମାକୁ ଉପହାରଟା ଦେଇଦେ। ଆଲୋ ଆଣ୍ଡା କରିବ ନେଇକି ଏଇ ବୋଉ ମା କୋଳରୁ ଛୁଆଟା ନେଇକି ସେ ଛୁଆଟାକୁ ତା କୋଳରେ ପୁରା ପଞ୍ଜା ଦୋଷରୁ ବୋଉକୁ ମୁକ୍ତ କରି ଆ କରିକି ଓହ୍ଲେଇଛୁ କ'ଣ ଆଚ୍ଛା ଧର ଚିପିବୁନି ଛୋଟ ପିଲା। ଏଇ ନେ ବହୁ ନେ ବୋଉ ମା ତୋ ଉପହାର ନେଇ ନେ ଆଉ ତୋ ପେଟର ଉପହାର ନିରାପତିକୁ ଦେଇଦି। ଏଇ ନେ ବହୁ ଏଇ ନେ ମୁଁ ତ ଆସିଲି ନା ଏ ପିଲାକୁ ଦେଖି ଖୁସିରେ ନାଚି ଉଠିବ। ଆଚ୍ଛା ପିଲାକୁ ଦିଅ ଆଉ ମୋ ଉପହାରକୁ ଲୀଳାବତୀକୁ ଦେଇଦିଅ। ନିଅ ମାମୁଁ। ମରା ଛୁଟ ହଛୁଲେ ଚল। ମୋ ପାଖକୁ ଆସିଲୁ କ'ଣ ଖାଇବୁ ରେ? ବାଳ ବାଳ ହେଇ ଯାଇଛି ଚାରିଆଡ଼େ ଖାଇବାକୁ ଧରେ ବାଇଆ ଧରେ ବାଇଆ ଆଉ ଅଧିକ କାନ୍ଦିଲେ କଣ୍ଠ ଢୁକିଯିବ। ତୋ ମା ନାଇଁ ତୋ ମା ଠାଇ আমি ମୂର୍ଖ ଭଲରେ କହୁଛି ସେ ପିଲାକୁ ଆଣି ମତେ ଦେ। ଆଉ ସେ ପଥର ପିଲାକୁ ନେଇ ତା ମାକୁ ଦେଇଦେ। ନଚେତ୍ ତା ଜେଜେ ମାକୁ ଦେଇଦିଏ। ଅନ୍ତତଃ ପକ୍ଷେ ଏଇ ଶେଷ ଜୀବନରେ ପଥର ଛୁଆ ଖେଳେଇ ତା ଦିନଟା ସରିଯାଉ। କ'ଣ ହେଲା? ତୁ କିଏ
কে সে তু এটি পার্টি করিয়াকু চুপ ଏ ବୁଢ଼ା ମୋ ସାମ୍ନାରେ କଥାବାର୍ତ୍ତା କରି କହୁଛି ରହିଲେ ହାତରେ ବିଷ ଦେଇ ମାରି এই স্বামী থাউ থাউ যেউ নারী বিধবা বেশকু আপনার করিপারে সেইভଳି নারী হাতরে বিষ মধ্য অমৃত পালটি যায় ଆଉ ସେଇ ବିଷ ଅମୃତ ପାଲଟି ମୋ ଜୀବନକୁ କାଳେ ଅମର କରିଦେବ ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି ତୁମ ଭଳି ରାକ୍ଷସୀ ହାତରୁ ପାଣି ଟୋପାଏ ମଧ୍ୟ ଛୁଇଁବିନି କାହିଁକି ଜାଣିଛ କାହିଁକି ନା ମୁଁ ତୁମକୁ ଘୃଣା କରେ ଘୃଣା ବୋହୁମା ଭଲରେ କହୁଛି ସେ ପିଲାକୁ ଆଣିବାକୁ ସେ କହୁଛି ନା ମୁଁ ଦେବିନି ଏଇଟା ହେଉଛି ମୋ ପିଲା ଆଉ ଯଦି ମୋତେ ବାଧ୍ୟ କର ମୋ ପାଦରେ ପାଦୁକାଟା ତୁମ ଗାଲରେ ଲାଗି ଯାଇପାରେ ତଥାପି ଦୁଃଖ କରିବିନି ବୋହୁମା এই জীবনটা চালিগলে সুদ্ধা কেবে বি প্রতিবাদ করিবিনি বহুমা হেলে গোটাଏ মার কোଳ শূন্য করে দিওনি বহুমা গোটাଏ মার কোଳ শূন্য করে দিওনি কাহিকি জানিছ এই সমাজর মଣିষ মানে তুম মুহরে ছেপ পকেইবে ছেপ ଏ ସୃଷ୍ଟି ପ୍ରଳୟ ହୋଇଗଲେ ମଧ୍ୟ ମୁଁ ମୋ ପିଲାକୁ ଦେବିନି তাহলে মু কণ্ঠ ফটাই চিৎকার করি কইবি এ পিলা হচ্ছে মো সান বহুমা আর তুমি তুমি গোটাଏ বন্ধ্যা নারী কথা কিবা জানি পারে প্রসব বেদনা বন্ধ্যা কিবা জানি পারে প্রসব বেদনা কটিটা মুক্তা মালা পিন্ধিବାକୁ ସିନା ମା କୋଳରୁ ମତା ମା କୋଳରୁ ମତା ଛଡ଼ାଇ ନେବା ପାଇଁ କର ମାରେ ସେ ମାଟି ପୁଣି ଆରେ ଆକାଶ मारे से बाती पूरी आरे आकाश छुआ भाई साई किसी अमृत कलश नचुनी लतारू तय नचुनी लतारू तय पाप प्रति नहीं किसी বাহই পক্ষপাত করিলু বিচার বাহই পক্ষপাত করিলু বিচার সব লুটিলে পিঠা তুলে লুকার চির বড় করে তরি ধর চক্রান্তর তরি জীবন করই তোর রহরি ভলরে ভলরে কହୁଛି ସେ ପିଲାକୁ ଆଣି ଦେଇଦିଅ ନଚେତ ମାରୁ ମାରୁ ଜୀବନରେ ମାରିଦେବି ମାରିଦେବି ଜୀବନରେ ମୋର ଆଜି ଗୋଟେ ସନ୍ଦେହ ଦୂରୀଭୂତ ହେଲାଲୋ ରାଜର ଜୟନ୍ତ ନଥିବା ଅବସ୍ଥାରେ ଭାଇନା ସାନ ବୋଉଙ୍କୁ ଗାଜର ଖୁଆଇ ଯାଇଛନ୍ତି ଲୋ ଛି ଆଉ ଏ ପିଲାଟା ତାଙ୍କର ଆଡୁ ଠିକ ତମ ମରଦ ପଡ଼ିଆକୁ ଏ ମୂର୍ଖ ଶେଷରେ ଗୋଟାଏ ବାପ ଝିଅର ସମ୍ପର୍କକୁ ଛି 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 ମାରିଦେବି ଆଜି ଖାବୁ ମାରିଦେବି ତତେ ଏଇ ହାତ ଦେ ଜାଣିଛୁ କହିପାରିବୁ ତୁ ଅଣ୍ଡା କହିପାରିବୁ ମରଦ କାହାକୁ କହନ୍ତି ହଁ ଏ କହବେ ଯାହାକୁ ମରଦ କାହାକୁ କହନ୍ତି ଏ କଥା ଯାହାର କାଜର ଥାଏ ତାକୁ କହନ୍ତି ମରଦ ସତ କହ
ଏ ଛୁଆକୁ ଦବ ନା ମାରୁ ମାରୁ ଜୀବନରେ ମାରିଦେବି ଛୁଆକୁ ଦେବୁ ମାରିଦେବି ଆଜି ନାନୀର କୁଆଡ଼େ କବଟେ ପିଲାକୁ ଦେଇଦେଲୁ ମତେ ମାରୁ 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 ପିଲା আমার ভুল হয়ে যাচ্ছি এই নিও তুমি নাতি টুকাକୁ নিও দে বহু দে ମୋ ନାତିକୁ ମୋ କୋଳକୁ ଦେଇଦିଅ ମୋ ନାତିକୁ এই নিও তুমি নাতি টুকাକୁ নিও মারু মারু জীবনରୁ মারিদেবে ଗୋଟେ ଗଣ ବାପା ଝିଅ ସ୍ତ୍ରୀ ସବୁ ଚାଷ ପାଗଳ କାନ୍ଦି ଅଛି କାନ୍ଦି କ'ଣ ହେଲା କାନ୍ଦି ଠିକ୍ ଏଇଭଳି ନାରୀମାନଙ୍କ ପାଇଁ ଏ ସମାଜଟା ଆଜି କଳୁଷିତ ହେବାକୁ ବସିଛି ସମାଜଟା ଆଜି କଳୁଷିତ ହେବାକୁ ବସିଛି ଏଇଭଳି ନାରୀମାନଙ୍କ ପାଇଁ ଏଇ ସମାଜର ପୁଅମାନେ ମାଆକୁ ମୁଠାଏ ଖାଇବାକୁ ନ ଦେଇ ପାଷାଣ ପ୍ରତିମାକୁ ପୂଜା କରୁଛନ୍ତି ଆଉ ବାପା ମାଆଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦଉଛନ୍ତି ତମର ମଧ୍ୟ ବୃଦ୍ଧାଶ୍ରମ ଯିବାର ସମୟ ଆସିଯାଇଛି ଭାଇନା ତମର ତ ଏ କଳାକାରନାମା ସବୁ ଦେଖିକିରି ମୋ ଭଉଣୀ ଦାଣ୍ଡ ତାପରେ এই কথা জানি সারিলানি হ্যাঁ কোটি কেজানি ছুটি লন্ডা হয়ে আসিলানি সুরক্ষা ছাড়ি তাছাড়া তুমি কুহ এ ঘরে তুমি রহব মু তার কোন নম্বর কোন গাজর ভাই শেষরে তুমি পাগল হাতରୁ ମାଡ଼ ଖାଇଲ ତାକୁ ମାଡ ମାମା ମୁହଁରେ ଲାଜ ବୋଧେ କିଛି ଥାଏ ତେବେ ଆସ ଏ ଦୁଇଟାକୁ ମାରୁ ମାରୁ ଜୀବନରୁ ମାରିଦେବା ଛୁଇଁବିନି ମରା ଛୁର ପାଗଳାକୁ ହେଲୁ ଏରେ ଥବଡ଼ା ହେଲୁ ବାସ ବୁଡ଼ା ହେଲୁ ବାସ ବୁଡ଼ା ଗୋରେ ଧକ୍କା ଦେଇ ଘରୁ
ମୁଁ ଚାଲିଯିବି ଚାଲିଯିବୁ ଯାଉନୁ ମୁଁ ଏ ଘର ଛାଡ଼ି ଚାଲିଯିବି ଯା। ତା ନହେଲେ ସମସ୍ତେ ମିଶି ମୋତେ ମାରିଦେବେ ମୋତେ ମାରିଦେବେ। ଚାଲିଯିବି ମା ବାପାଙ୍କୁ ଏମିତି ମାରୁଛ କ'ଣ ପାଇଁ? କ'ଣ କରିଛନ୍ତି ସେ ଭୁଲ ଆପଣଙ୍କର? କାହିଁକି ବାପାଙ୍କୁ ତୁମେ ମାରୁଛ? ମଲା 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 କାହିଁକି ମାରୁଛ ବୋଲି ପଚାରୁଛି? କିଛି ଜାଣିନି। ମା ଗାଜର ଭାଇ ଏ ମୁଁ କହୁଛି ତୁ ରହିଯା ଜୟନ୍ତରେ ଇଏ ତୋ ବୋପାର କଳା କାରନାମା ଜାଣି ସାରିଲା ପରେ ତୁ ପା ୟାକୁ ତଣ୍ଟି ଚିପି ମାରିଦେବୁ ହେଇଟି କ'ଣ ନାନୀ କହନି କ'ଣ ଯୋଉ ତୋ ପୁଅକୁ ତୁ କହିବୁ ତୋ ଘର କଥାରେ ମୁଁ କାହିଁ ମୁଣ୍ଡ ଖେଳି ମା ଜୟନ୍ତ ମା ମୁଁ ସତ କହୁଛି ରେ ଜୟନ୍ତ ତୁ ବିଦେଶ ଗଲା ଦିନ ଠାରୁ ଶ୍ୱଶୁର ବହୁଳ ଯାଉ କେମିତି ବାହା ହୋଇଛନ୍ତି ସେ କେମିତି କହିପାରିବି ରେ? କଥା କହ ତଥାପି ନ କହି ମୁଁ ରହିପାରୁନି ରେ। କହିଲେ ବାବା ବଞ୍ଚି ଥାଉ ଥାଉ ମୁଁ ବିଧବା ହେଲି ରେ। କହିଲେ କୂଳ ଭାସି ଯାଉ ଶେଷରେ ଦୁଇ ଚେତା ବସିଲାନି ଯେ ଶେଷରେ ଲଜ୍ଜାର ସୀମା ପାର ହୋଇଗଲେ ସେ କଥା କହନା ଲୋ ଶେଷରେ ଭଗବାନ ସହିଲେନି ରେ। ଯା ପଥରରେ ଜନ୍ମ କଲା এই দেখে তো স্ত্রী পত্র পিলা জন্ম করেছি ପଥର ପିଲା এই দেখে ତା ଭାସି ନାଇଁ ଏମାନେ ସମସ୍ତେ ମିଛ କହୁଛନ୍ତି। ଫାଇଦା ମୋ କ'ଣ ଛୁଆକୁ ବଡ଼ ନାନୀକୁ ଦେଇ ମିଛ ଦେଇଛନ୍ତି କାହିଁକି କହିବୁ? ଆଉ ତମ ଆଗରେ ମୋତେ ଦୋଷୀ ସଜାଇ ଦଉଛନ୍ତି। ସ୍ୱାମୀ ମୋତେ ବିଶ୍ୱାସ କର ମୁଁ ତମ ମୁଣ୍ଡ ଉପରେ ହାତ ରଖି ନିୟମ କରି କହୁଛି ଏମାନେ ମିଛ କହୁଛନ୍ତି। ଲୀଳାବତୀ ଜୟନ୍ତ এই দেখে জয়ন্ত ଆମେ ମୁଣ୍ଡ আমার ଗୋଟିଏ ବାଲିକା ରାସ୍ତା ଗୋଟେ ଚାରିଟା କଲୁଣି ତାଙ୍କ ମୁଣ୍ଡରେ ହାତ ରଖି ମୁଁ ନିୟମ ଖାଉଛି। ଏଇ ଦେଖେ ତୋ ସ୍ତ୍ରୀ ପଥର ପିଲା ଜନ୍ମ କରିଛି ରେ। ଏଇ ତୋ ବାପାର ମୁଣ୍ଡର ଉପରେ ହାତ ରଖି ମୁଁ ନିୟମ ଖାଉଛି। ଏ ଆକାଶ ତୋ ଚିଣ୍ଡି ପଡ଼ୁନୁ କାହିଁକି ଏ ପୃଥିବୀ ତୁ ପାଟି ଯାଉନୁ କାହିଁକି ଫାଟିଲେ ଭୋଜି ହବ ଏ ଧର୍ମ ଦେବତା ସତରେ କ'ଣ ତୁମେ ପଥର ପାଲଟି ଗଲ? এইভাবে পাপী মানকর পাপ মারাকু তুমি সহুছ কেমিতি কেমিতি সহুছ তুমি কেমিতি সহুছ এই নারী পাই এইভাবে নারী মানক পাই দিনে মহাভারত সৃষ্টি হইতিলা এইভাবে নারী মানক পাই শুম্ভ নিশুম্ভ মহিষা সেমানে শোই যাইতিলে ধরণী কোଳରେ অভঙ্গানিত ମୁଁ ଏଠୁ ଚାଲିଯିବି ଏଟା ରୁହ ବାପା ତୁମ ନିରବତା ପ୍ରମାଣ କରିଦେଇଛି ଯେ ତୁମେ ନିଶ୍ଚୟ କିଛି ଭୁଲ କରିଛ। ତଥାପି ମୁଁ ତୁମ ମୁହଁରୁ ସତ କଥାଟା କ'ଣ ଶୁଣିବାକୁ ଚାହିଁ। କୁହ ବାପା ଏମାନେ ସବୁ ଯାହା କହୁଛନ୍ତି ସତ ନା ମିଛ? କୁହ ବାପା ଏମାନେ ସବୁ ଯାହା କହୁଛନ୍ତି ସତ ନା ମିଛ? କୁହ ବାପା ଏମାନେ ଯାହା କହୁଛନ୍ତି ସତ ନା ମିଛ? ଜୟନ୍ତ
କହନ୍ତି ଜାଣିଛୁ? ଆରେ ବାପା କାହାକୁ କହନ୍ତି ତୁ ଜାଣିଛୁ କି ନାହିଁ? ଯିଏ ଜୀବନ ସାରା କେବଳ ଦେଇଥାଏ, ପାଇବାର ଆଶା ରଖି ନଥାଏ। ଏ ଜୟନ୍ତ, ତୁ ମତେ ଜୀବନରୁ ମାରି ଦେଇ ସାରିବା ପରେ ମୋ ମୁହଁରେ ନିଆଁ ଦବା ବଦଳରେ ତୁ ମତେ ପ୍ରଶ୍ନ ପଚାରୁଛୁ? କହିବିନି, କହିବିନି, ମୁଁ କେବେ କହିବିନି। କହିବା ପାଇଁ ମତେ ଏଠାରେ ଡର ଲାଗୁଛି, ଡର ଲାଗୁଛି ମତେ। କହିବିନି, କହିଲେ ଘରେ ରହିବିନି। ବାପା ଶୁଣିବୁ, ଶୁଣିବୁ ତୁ? এই শোন, আরে শোন তো, এমানে যাহা কହୁଛନ୍ତି ସବୁ ସତ। ସବୁ ସତ, ସବୁ ସତ ସତ। ବୁଝିପାରିଲୁ ବାପା, ସତ କୋଉଟା ମିଠା କୋଉଟା? ଗୁଆ ଖାଇକି ଯିବୁ। ଆସିଲୁ ବାପା, ହାତ ପାଟି ଧୋଇ ନେଇ କିଛି ଖାଇ ନେବୁ। ମୋ ଧନଟା ପରା। ନାଇଁ ମା, ଆସିଲୁ ଘରକୁ ଫେରି ଯିବା। ଏ ଅଲକ୍ଷଣୀଟା କଥା ଶୁଣି ସାରିବା ପରେ ମୋ ପେଟର ଭୋକ ମରି ସାରିଲାଣି ମା। ଆଲୋ ଏଇ ସତ କହ, ଏ ପିଲାଟା, ଏ ପଥର ପିଲାକୁ ଜନ୍ମ ଦେଇଛୁ କି ଦେଇନୁ? ସତ କହ, ସତ କହ। କାମ କି ସେଥିରେ ଏତେ ବଡ଼ କାମ କଲୁ? ତୋତେ ଟିକେ ଲାଜ ଲାଗିଲାନି? ତୋ ବିବେକ ଟିକେ ବାଧା ଦେଲାନି? ସତ କହ, ଏମାନେ ଯାହା କହୁଛୁ ସତ ନା ମିଛ? ସତ କହ, ଏ ପଥର ପିଲା କାହାର? ପିଲା ଖାଇଲୁ ଏଡ଼ିକି ଡାହାଣୀ, ସିରେ କଣ କହିବ କହୁ ମିଥ୍ୟା ବାଣୀ। ବଚିବା ପାଇଁ ରଚିଲୁ ଅଜବ କାହାଣୀ। ପରିବାରେ ଆଣିଦେଲୁ ନିନ୍ଦା ବୈତରଣୀ। ଲକ୍ଷଣୀ ଜୟନ୍ତ, ଶେଷରେ ତମେ ମଧ୍ୟ ଅବିଶ୍ୱାସୀ କଲ। ଯୋଉ ଲୀଳାବତୀ ସନ୍ଧ ସଳିତା ଭଳି ଜଳି ଜଳି ବଞ୍ଚିଛି କେବଳ ତୁମରି ପାଇଁ, ଶେଷରେ ତମେ ମୋତେ ମାଡ଼ ମାରିଲି, ମାଡ଼। ଲୀଳାବତୀ, ଏଠି ଯେତେବେଳେ ବଡ଼ ବଡ଼ ବରଗଛ ଗୁଡାକ ନଈ ବଡ଼ିରେ ଭାସି ଯାଉଛନ୍ତି, ଆରେ ମୁଁ ତ ସାମାନ୍ୟ କୁଟା କିଓଟାଇ ତୁମକୁ ନ ମାରି ରହିଥାନ୍ତି କେମିତି? ମାରିବା ପାଇଁ ବାଧ୍ୟ ହେଲି ଲୀଳାବତୀ, ମାରିବା ପାଇଁ ବାଧ୍ୟ ହେଲି।
ନ ମିଳିବା ପର୍ଯ୍ୟନ୍ତ